ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା, ମୋ ଚ୍ୟାନେଲ୍ ମିକି ମାମା ଓଡ଼ିଆ ବ୍ଲଗ୍‌କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏଇ ଭିଡ଼ିଓଟା ହେଉଛି ଦ୍ୱିତୀୟ ରଜ ଦିନର, ମାନେ ରଜ ସଂକ୍ରାନ୍ତି ଦିନର। ତ ମୋର ଟିକେ ମାନେ ମୋବାଇଲରେ ପ୍ରୋବ୍ଲେମ୍ ହେଇଯାଇଥିଲା, ତ ସେଇଥିପାଇଁ ମୁଁ ପୋଷ୍ଟ କରିପାରୁନଥିଲି। ତ ଆଜି ମାନେ ମୋବାଇଲ ଠିକ୍ ହେଲା ପରେ ଯାଇ ପୋଷ୍ଟ କରୁଛି। ଆଉ ମୋ ମୋବାଇଲ ନା ସାଙ୍ଗମାନେ କୁହନ୍ତୁନି, ମୋ ଝିଅ ଯେ ଖୁସି ମାନା, ସେ ମୋବାଇଲକୁ ଦିନର 100 ଥର କଚାଡ଼ୁଛି, ମାନେ ଖଟ ଉପରୁ ତଳକୁ। ତ ଏ ମୋବାଇଲରେ ସେ ପୁରା ଅବସ୍ଥା ବାର ବଜେଇ ଦେଉଛି। ତ ସେଇଥିପାଇଁ କେତେବେଳେ କ'ଣ ହେଇଯାଉଛି, ତ ମୁଁ ଭିଡ଼ିଓ ଅପଲୋଡ଼ କଲାବେଳେ ନା ଯେ ସେଭ୍ର ଅପସନ୍ ଯେ ଆସେ, ମାନେ ସେଇଟା ଜମା ଶୋ କରୁନଥିଲା। ତ ସେଇଥିପାଇଁ ମୁଁ ଭିଡ଼ିଓ ମାନେ ପୋଷ୍ଟ କରିପାରିନଥିଲି, ତ ସରି। ତ ସାଙ୍ଗମାନେ, ଚାଲନ୍ତୁ, ଆଜିର ମାନେ ଏଇ ରଜ ସଂକ୍ରାନ୍ତି ଦିନ ମୋର କେମିତି କଟିଲା, ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ପ୍ରଥମେ ଏଇଠି ସକାଳେ ମୁଁ ଦେଖିଲି ଚାହା ବନେଇ ପିଇ ଦେଇଥିଲି, ଆଉ ଇଏ ଡ୍ୟୁଟି ବାହାରିଲେଣି। ମୁଁ ମୋର ପୋଟଳ ଆଳୁ ତରକାରୀ ଆଉ ଆଳୁ ଭାତ ବନେଇ ଦେଇଥିଲି, ଇଏ ଖାଇକି ପଳେଇଗଲେ ଡ୍ୟୁଟି। ତାପରେ ମୁଁ ଖୁସି ମାକୁ, ମୁଁ ମୋର ତାକୁ ଟିକେ ଥଣ୍ଡା ହେଇଯାଇଥିଲା, ଯେତେ ପ୍ରଥମ ରଜ ଦିନ ତାକୁ ଟିକେ ହଳଦୀ ଲଗେଇ ଗାଧେଇ ଦେଇଥିଲି, ତ ସେଇଥିପାଇଁ ନା ତାକୁ ଥଣ୍ଡା ହେଇଯାଇଥିଲା। ତ ସେଇଥିପାଇଁ ଆଜି ଆଉ ତାକୁ ଗାଧେଇ ନାହିଁ, ବାସ୍ ଖାଲି ପୋଛି ପୁଛା ଏମିତି ଆଣିକି ତାକୁ ଟିକେ ନୂଆ ଡ୍ରେସ୍ ପିନ୍ଧେଇ ଦେଉଛି। ତାର ଏଇଟା ଦ୍ୱିତୀୟ ରଜର ଡ୍ରେସ୍ଟା, ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ତାକୁ ପ୍ରଥମେ ରେଡ଼ି କରିଦେବି, ଆଉ ତାପରେ ସେ ଏଇଠି ପିଠା ଆଉ ତରକାରୀ ଖାଇବ। ଖାଇସାରିଲା ପରେ ମୁଁ ମୋର ଯିବି, ମୋର ଆଉ ବାକି କାମ ସାରି ଗାଧୁଆ ପାଧୁଆ ସାରି ଆସିବି। ତ ତାକୁ ପ୍ରଥମେ ରେଡ଼ି କରିଦେଉଛି। କାଲି ନା ତ ଏକା ସାଙ୍ଗରେ ମା ଝିଅ, ମାନେ ତାକୁ ସାଙ୍ଗରେ ମୋ ସହିତ ତାକୁ ରେଡ଼ି କରିଥିଲି ବୋଲି ମୋତେ ବହୁତ ହଇରାଣ ହେବାକୁ ପଡ଼ିଥିଲା। ତ ସେଥିପାଇଁ ତାକୁ ଆଜି ପ୍ରଥମେ ରେଡ଼ି କରିଦେଉଛି। ତାପରେ ମୋର ତ କିଛି ରେଡ଼ି ହେବାର ନାହିଁ, ବାସ୍ ଛୁଆ ସଜ ହେଲେ ମୋର ହେଲା, ଆଉ ମୋର ଏମିତି କିଛି ବେଶୀ ସଜ ହେବାର ନାହିଁ। ତାକୁ ବାସ୍ ରେଡ଼ି କରିଦେଲି, କାହିଁକିନା ତାକୁ ତ ଯେହେତୁ ଯାହାହେଲେ ବି ସଜ କରିବାକୁ ପଡ଼ିବ ଛୁଆଟା। ତ ଖୁସି ମାଆ ତ ଦେଖିଲି ସାଙ୍ଗମାନେ, ତାର ଏଇ ଡ୍ରେସ୍ଟା ତାର ଦ୍ୱିତୀୟ ରଜରେ ହେଇଛି, ତ ତାକୁ ଏଇ ଡ୍ରେସ୍ଟା ପିନ୍ଧେଇ ଦେଉଛି। ଆଉ ଏଇଠି ତାକୁ ଟିକେ ପିଠା ସେ ଖାଉଛି, ଆଉ ତାକୁ ପିଠା ଧରେଇକିନା ମୁଁ ତା ଚୁଟିଟା ବାନ୍ଧିଦେବି, କାହିଁକିନା ସେମିତି ତା ହାତରେ କିଛି ନା କିଛି ନ ରହିଲେ ନା ସେ ଜମା ମୋତେ ଚୁଟି ବାନ୍ଧିବାକୁ ଦେଖେଇବନି। ତ ତାର କାଲି ଦୁଇ ସାଇଡ଼୍ରେ ଚୁଟି ବାନ୍ଧିଲି, ତ ଆଜି ଆଉ ଦୁଇ ସାଇଡ଼୍ରେ ବାନ୍ଧିବିନି ତାକୁ, ଗୋଟେ ବାସ୍ ଏମିତି ବାନ୍ଧି ଦେଇଛି ସିମ୍ପଲ୍ରେ, ଆଉ ଦୁଇଟା କ୍ଲିପ୍ ଲଗେଇ ଦେଇଛି। ଆଉ ଅଳତା ତାକୁ ଆଜି ଲଗେଇ ନାହିଁ, କାଲି ତ ସେ ଲଗେଇଲା। ଆଉ ଅଳତା ତାକୁ ଲଗେଇଲା ବେଳକୁ ନା ତା ପାଦ ସାଇଡ଼୍ ଗୁଡ଼ା କେମିତି ଫାଟି ଫାଟି ଗଲାରକ ଯାଉଛି, ତ ସେଇଥିପାଇଁ ଆଉ ଭାବିଲି ଅଳତା ଲଗେଇବିନି। ଆଉ ଖାଇସାରିକି ସେ କେମିତି ଏଠି ମସ୍ତାନି କରୁଛି। ଆଉ ଏଇଠି ସେ ଏଇ ଖଟରୁ ନା ସାଙ୍ଗମାନେ, ସେ କାଡ଼େ କେତେ ଥର ତା ଜନ୍ମଠାରୁ ପଡ଼ିଲାଣି, ଏଇଟାକୁ ଲଗେଇ 4 5 ଥର ଖଣ୍ଡେ ହେଲାଣି। କାଲି ବି ସେ ରଜରେ, ପ୍ରଥମ ରଜରେ ବି ସେ କାଲି ଏଇଟା ପଡ଼ି ଯାଇଥିଲା ଏଇ ମଶାରୀଟାକୁ ଟାଣିକି। ମଶାରୀଟାକୁ ଭାବୁଛି ଆଜି କାଟିଦେବି। ତ ଦେଖନ୍ତୁ, ମୁଁ ବି ମୋର କାମ ସାରି ଗାଧା ପାଧା ସାରି ଆସି ଠାକୁର ପୂଜା ସାରି ଆସିଲି, ଆଉ ଭାଉଜ ଡାକିଲେ ଟିକେ ପରିବା ଆଣିଯିବେ ବୋଲି ଦୋକାନ। ଆଉ ବାହାରେ ଏତେ ଜୋରସେ ଖରା, ବାପରେ ବାପ! କାଲି ଠିକ୍ ରଜ ପାଗ ଦେଇଥିଲା, ଆଜି ତ ବହୁତ ଜୋରସେ ଖରା ହିଁ କରିଛି। ତ ଆସିକି ମୁଁ ଏଇଠି ଖାଉଥିଲି ଟିକେ ଆଉ ପିଠା, ଆଉ ଖୁସି ଦି ଖୁସି ବାହାରେ ବୁଲୁଥିଲେ, ଆସିଲେ ଆଉ ତାଙ୍କୁ ବି ଟିକେ ଖୁଆଇଦେଲି। ଆଉ ଦି କୁଇନ୍, ଆମର ରଜ କୁଇନ୍ କେମିତି ଲାଗୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଦେଖନ୍ତୁ, ତ ଦେଖିଲେ ସାଙ୍ଗମାନେ, କେମିତି ସେ ଦି ସୁନ୍ଦରୀ, ମାନେ ଦି ରଜ କୁଇନ୍ ମୋର ଏଇଠି ହାଏ କହୁଛି। ସେ କହୁଛି ହାଏ, ଇଏ କହୁଛି ହାଏ, ଏମିତି ହାଏ ଦି ଜଣ କହୁଛନ୍ତି। ଆଉ ତାଙ୍କ ଦେଖୁଛନ୍ତି ଦି ଜଣ କେମିତି ଗୋଟେ ବୋତଲକୁ ଟଣା ଉଟରା ଲାଗୁଛନ୍ତି। ତାଙ୍କ ଦି ଜଣଙ୍କର ଝଗଡ଼ା ଏମିତି ଦିନ ସାରା ଲାଗି ରୁହେ, ତ ତାଙ୍କ ଝଗଡ଼ା ମେଣ୍ଟେଇବା ମୁଣ୍ଡ ଖେଳେଇବା କଥା ନୁହେଁ ତାଙ୍କ ଛୁଆମାନଙ୍କ ଝଗଡ଼ାରେ। ତ ଯାହା ବି ତାଙ୍କ ଦୁଇ ଜଣ ତାଙ୍କ ସେଠି ଖେଳୁଥିଲେ, ମୁଁ ମୋର ଆସିଲି। ଆସିଲା ଭିତରେ ଇଏ ରୋଷେଇ ଘରକୁ ଆସି ଟିକେ ତରକାରୀ ଆଉ ଭାତ ଏକୁ ସବୁ ଟିକେ ମାନେ ରେଡ଼ି କରିଦେଉଛି, ଇଏ ଆସିବା ବି ଟାଇମ୍ ହେଲାଣି। ତରକାରୀଟା ସକାଳଠାରୁ ରାନ୍ଧିଥିଲି, ଆଉ ତାକୁ ଟିକେ ଗରମ କରିଦେଉଛି ଆଉ ସବୁ ରେଡ଼ି କରିଦେମି। ଗୋଟେ ହେଇଗଲାଣି ଟାଇମ୍, ଏବେ ଆସିଯିବେ। ଏବେ ତ ଆଗୁଆ ରେଡ଼ି କରିକି ନ ରଖିଲେ ନା ଏତେ ଖରାରେ ଆସିବେ, ଏକରେ ଚାଲି ଚାଲି ଆସିବେ ଏତେ ବାଟରୁ, ତ ଗରମ ଗରମ ଖାଇ ହେବନି ନା ଜମା। ସେଇଥିପାଇଁ ଆଉ ଏବେ 12:30 ଟାଇମ୍ ହେଇଛି, ତ ଭାବିଲି ଆଗୁଆ ରେଡ଼ି କରିକି ରଖିଦେବି ସବୁ, ଆଉ ସାଙ୍ଗେ ସାଙ୍ଗେ ଆଉ ଆସିଲା ବେଳକୁ ବି ଥଣ୍ଡା ଟିକେ ଛାଡ଼ି ଯାଇଥିବ ତରକାରୀ। ତ ଏଇଠି ମୁଁ ସବୁ ସଜ କରିବା ଭିତରେ ଇଏ ବି ଆସିଗଲେ। ଆସିଲା ପରେ ମୁଁ ବାଢ଼ି ନେଲୁ, ଆମେ ଖାଇବାକୁ ବସିଗଲୁ। ତ ଆଜି ସେକେଣ୍ଡ ରଜ, ତ ଦେଖିଲେ ପୋଟଳ ଆଳୁ ତରକାରୀ ଆଉ ଆଳୁ ଚଟଣି ଆଉ କୁନ୍ଦୁଡ଼ି ଆଳୁ ଭଜା, ବାସ୍ ଏତିକି ସବୁ ହେଇଥିଲା। ଆଉ ଖାଇଦେଲୁ, ଆଉ ଖାଇସାରିକିନା ଶୋଇଥିଲୁ। ଶୋଇ ଉଠି ସାରି ଦେଖିଲା ବେଳକୁ ଏତେ ଜୋରସେ ବର୍ଷା ଘଡ଼ଘଡ଼ି ପବନ ଆସିଲା ନା ମୁଁ ଉଠି ପଡ଼ିଲି। ଗୋଟେ ଘଡ଼ଘଡ଼ି ମାରିଲା ଏତେ ଜୋରସେ ଯେ ମୋ ନିଦ ଚଟାକିନା ଭାଙ୍ଗିଗଲା। ଉଠିଲା ବେଳକୁ ଭାବିଲି, ଆଗ ଉଠିଲା ବେଳକୁ ନା ପାଣି ଯଦି ବଟଲରେ ନଥିବ, ବାକି ବର୍ଷା ଆସିଲା ଦେଖିକିନା ପୁରା ଏକଦମ ଛାନିଆ ଲାଗୁଛି କି କେହି ମଟର ଚଲେଇବେ। ଯାହା କେହି ଜଣେ ମଟର ଚଲାଉଛନ୍ତି, ଚଲେଇଲେ, ମୁଁ ତାକୁ ଭରିଦେଲି ସବୁ ପାଣି ଗୁଡ଼ାକ। ଆଉ ଏବେ ଟିକେ ଦୋକାନ ଯିବୁ ଭାଉଜଙ୍କ ମେଡ଼ିସିନ ଆଣିବା ପାଇଁ। ଭାଉଜର ମୋର ଆଉ ଖୁସି ମାର ଚାଲିଲୁ। ଆଉ ବାହାରେ ଆପଣମାନେ ଦେଖାଉ ସାଙ୍ଗମାନେ, କେତେ ଜୋରସେ ବର୍ଷା ଆସିଲାଣି, ଏତେ ଜୋରସେ ଯେ ପୁରା କଳା। କାଲି ତ କେମିତି ପାଗଟା କରିଥିଲା ଆଉ ବର୍ଷା ହେଇନଥିଲା, ତ ଆଜି ଲାଗୁଛି ହେବ ବୋଲି। ଦେଖାଯାଉ ବର୍ଷା ହେଉଛି ନା। ଆଉ ବର୍ଷା ହେଲେ ନା ଟିକେ ଶାନ୍ତି ଲାଗିବ, ଏ ଖରା ଗରମ ଯେ ରେଟ୍ରେ ହେଉଛି, ବାପରେ, ଘରେ ଜମା ବି ରହି ହେଉନି। ଆଉ ଦୋକାନରୁ ଆସିକି ଫଟାଫଟ ବାସନ ବି ଧୋଇ ନଥିଲି, ଦ୍ୱିପହରେ ସେମିତି ରଖିଦେଇଥିଲି, ତ ବାସନ ଗୁଡ଼ା ମାଜି ଦେଉଛି ଆଉ ଝାଡ଼ୁ ବି ଲଗେଇଦେବି। ଲାଇନ୍ ମୁଁ ଜାଣିଛି ଏଠି ନା ସାଙ୍ଗେ ସାଙ୍ଗେ ଟିକେ ବର୍ଷା ଉଠିଲା ମାନେ ଲାଇନ୍ ପଳେଇଯିବ। ଯାହା ହଉ ଆଗୁଆ ପାଣି ଭରି ଦେଇଥିଲି, ଆଉ ଏବେ ବାସନ ମାଜି ଦେଉଛି ଆଉ ଝାଡ଼ୁ ବି ଲଗେଇଦେବି। ତ ସାଙ୍ଗମାନେ, ଆଜିର ତ ଏଇ ଦ୍ୱିତୀୟ ରଜ ମୋର ଏମିତି କିଛି ଥିଲା, ବାସ୍ ସିମ୍ପଲ୍, କିଛି ନାହିଁ। କୁଆଡ଼େ ବୁଲିବାକୁ ଯିବା ନାହିଁ। ଗାଁରେ ଥିଲେ କେତେ କ'ଣ ବୁଲାବୁଲି, ଦୋଳି ଖେଳା, କେତେ କ'ଣ ହୁଅନ୍ତା। ଏଠି ରଜ ବୋଲି ଜମା ମୋତେ ଜଣାପଡ଼ୁନି। ଯେମିତି ଡେଲି ଲାଇଫ୍, ଡେଲି ଡେଲି ଯେମିତି ଆମର ଦିନ କଟେ, ସେମିତି ରଜରେ ବି ଦିନ କଟୁଛି ଆଉ ରଜ ବୋଲି କିଛି ଜଣାପଡ଼ୁନି। ଆଉ ଖୁସି ମାମୁଁର ଘର ସାରା ପୁରା ପେପ୍ସି କେମିତି ପକେଇକି ସେ ସବୁ ପାଣି ଗୁଡ଼ା ପିମ୍ପୁଡ଼ି, ଗରମ ଦିନରେ ଯେଉଁଠି ଯାହା ଟିକେ ପକେଇଦେଲା ବେଳକୁ ସଙ୍ଗେ ସଙ୍ଗେ ପିମ୍ପୁଡ଼ି ଲାଗି ଯାଉଛନ୍ତି। ଛୁଆମାନେ ତ ରହିଲେ ଘରେ ଏମିତି ହିଁ ଅବସ୍ଥା ହେବ, କ'ଣ କରିବା? ସବୁ କାମ ସାରି ଦେଇ ଫଟାଫଟ ଭାବିଲି ରାତିରେ ରୋଷେଇ ବି ସାରିଦେବି ଲାଇଟ୍ ଯିବା ଆଗରୁ। ଲାଇଟ୍ରେ କିଛି ବି ଗ୍ୟାରେଣ୍ଟି ନାହିଁ, କେତେବେଳେ ବି ଯାଇପାରେ। ସାଙ୍ଗମାନେ, ଆପଣମାନଙ୍କୁ ମୋର ଏ ସିମ୍ପଲ୍ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।